ଓଡ଼ିଶାର ପ୍ରଥମ ବାରିଷ୍ଟର ଉତ୍କଳ ରତ୍ନ ବିଶ୍ୱନାଥ ମିଶ୍ର 18 ଅକ୍ଟୋବର 1878ରେ ପୁରୀ ଜିଲ୍ଲା ସାକ୍ଷୀଗୋପାଳ ନିକଟବର୍ତ୍ତୀ ସୋମେଶ୍ୱରପୁରରେ ଜନ୍ମଗ୍ରହଣ କରିଥିଲେ। ଆତ୍ମବିଶ୍ୱାସ ଦୃଢ଼ ସଂକଳ୍ପ ପିଲାଦିନରୁ ତାଙ୍କଠାରେ ପରିଲକ୍ଷିତ ହୋଇଥିଲା। ପୁରୀ ଜିଲ୍ଲା ସ୍କୁଲରୁ ହାଇସ୍କୁଲ ଶିକ୍ଷା ସମାପ୍ତି ପରେ ରେଭେନ୍ସା କଲେଜରୁ ଉଚ୍ଚଶିକ୍ଷା ହାସଲ କରିଥିଲେ ବାରିଷ୍ଟର ବିଶ୍ୱନାଥ। 1904ରେ ଏଫ୍ଏ ପାସ୍ କରି ସେହି ବର୍ଷ କୁଳପୃଥ ମଧୁସୂଦନଙ୍କ ପରାମର୍ଶକ୍ରମେ ଓଡ଼ିଆ ଭାଷାର ସୁରକ୍ଷା ପାଇଁ ଭାଷା ଶିକ୍ଷକ ଭାବରେ ରସୁଲକୁଣ୍ଡା, ଯାହାକି ଏବେ ଭଞ୍ଜନଗର ଭାବରେ ପରିଚିତ, ସେଠାକୁ ଯାଇଥିଲେ। ମାତ୍ର ସେଠାରେ ତାଙ୍କର ଅନିସନ୍ଧିଚ୍ଛୁ ମନ ସନ୍ତୁଷ୍ଟ ହୋଇ ରହିପାରିନଥିଲା, ଏଣୁ ସେ ଓକିଲାତି ପଢ଼ିବା ପାଇଁ ମାଡ୍ରାସ ଗଲେ। 1906ରେ ଓକିଲାତି ସାରି ସେ ଆସ୍କାରେ ଜଣେ ଉଚ୍ଚକୋଟୀର ଆଇନଜୀବୀ ଭାବେ ନିଜ ଓକିଲାତି ଜୀବନ ଆରମ୍ଭ କରିଥିଲେ। ସେ ଚାହିଁଥିଲେ କଟକରେ ମଧ୍ୟ ଓକିଲାତି କରିପାରିଥାନ୍ତେ, କିନ୍ତୁ ଗଞ୍ଜାମ ଛାଡ଼ି ସେ ଅନ୍ୟତ୍ର ଯାଇନଥିଲେ, କାରଣ ତାଙ୍କୁ ଏଠି ବହୁତ କିଛି କରିବାର ଥିଲା। ଆଜୀବନ ସଂଗ୍ରାମୀ ସଂଘର୍ଷ କରିଛନ୍ତି ସେ। 1904 ମସିହାରେ ରେଭେନ୍ସା ମହାବିଦ୍ୟାଳୟରୁ ଏଫ୍ଏ ପାସ୍ କରିବା ପରେ ଏଫ୍ଏ ସେ ଅନ୍ୟକୁ ବୃତ୍ତି ନକରି ଯାଇଥିଲେ ଗଞ୍ଜାମ ରସୁଲକୁଣ୍ଡା ଅଞ୍ଚଳକୁ ଯାଇଥିଲେ। ଗଞ୍ଜାମର ଓଡ଼ିଆ ଭାଷୀ ଆସି ଅଞ୍ଚଳକୁ ଏକତ୍ରୀକରଣ କରିବା ପାଇଁ ମଧୁସୂଦନ ଦାସଙ୍କର ନିର୍ଦ୍ଦେଶରେ ସଂଘର୍ଷ କରିଛନ୍ତି, ପାଠ ପଢ଼ିଛନ୍ତି ଏବଂ ପରୀକ୍ଷା ଦେଇଛନ୍ତି। ସେ ବାର ଆଟଲ ହେବା ପାଇଁ ପ୍ରଥମ ଓଡ଼ିଆ ଭାବରେ ଯାଇଛନ୍ତି, ପିତାଙ୍କ ବାରଣ ସତ୍ତ୍ୱେ ପ୍ରଥମ ଥର ଯାଇନାହାନ୍ତି, ଦ୍ୱିତୀୟ ଥର ପୁଣି ମନୋନୀତ ହୋଇକି ଯାଇଛନ୍ତି। ବିଶ୍ୱନାଥ ମିଶ୍ରଙ୍କ ସମୟରେ ଓଡ଼ିଆ ବାରିଷ୍ଟର କେହି ନଥିଲେ, ଏଣୁ 1908 ମସିହାରେ ସେ କଲିକତା ବିଶ୍ୱବିଦ୍ୟାଳୟରେ ପବ୍ଲିକ୍ ପରୀକ୍ଷା ଦେଇ ସଫଳ ହୋଇଥିଲେ। ଅଦମ୍ୟ ଚେଷ୍ଟା ଫଳରେ ସେ ଲଣ୍ଡନ ଗ୍ରେଜ୍ ଇନ୍ରେ ବାରିଷ୍ଟରୀ ପଢ଼ିବା ପାଇଁ ବିବେଚିତ ହୋଇଥିଲେ। ତେବେ ବାପାଙ୍କ ଆକଟ ଯୋଗୁଁ ବିଶ୍ୱନାଥ ପ୍ରଥମ ଉଦ୍ୟମରେ ବିଲାତ ଯାଇପାରିନଥିଲେ, କିନ୍ତୁ ପରେ ସେ ମିଡିଲ୍ ଟେମ୍ପଲ୍ରେ ନାମ ଲେଖାଇଥିଲେ। ସବୁଠାରୁ ବଡ଼ କଥା ହେଲା ସେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ସହପାଠୀ ଥିଲେ। ସର୍ଦ୍ଦାର ପଟେଲଙ୍କ ସହ ବିଶ୍ୱନାଥ ମିଶ୍ର ବି କଲ୍ ଟୁ ଦି ବାର୍ ପାଇଥିଲେ ଓ ବାର୍ ଆଟ୍ ଲ ହୋଇଥିଲେ। ସେ ଥିଲେ ଓଡ଼ିଶାର ପ୍ରଥମ ବାରିଷ୍ଟର। ବିଶ୍ୱନାଥ ମିଶ୍ର ବାରିଷ୍ଟର ହୋଇଫେରିବା ପରେ କଲିକତା ହାଇକୋର୍ଟରେ ଯୋଗଦାନ ଅବସରରେ ବ୍ୟାସକବି ଫକୀରମୋହନ ତାଙ୍କ ଉତ୍କଳ ଭ୍ରମଣ ପୁସ୍ତକରେ ଲେଖିଥିଲେ, ୱେଲ୍ ମିଷ୍ଟର ବିଏନ୍ ମିଶ୍ର, ଗୁଡ୍ ବାଇ ଗୁଡ୍ ବାଇ, ଭଲ ଆଦର୍ଶଟା ଏକା ଗଲତ ଦେଖାଇ, ଯାତ୍ରୀ ତଣ୍ଟିଚିପା ପଣ୍ଡା ଯିବ ବିଲାତକୁ, ସ୍ୱପ୍ନରେ କିଏ ଆଣିଥିଲା ଏ କଥା ମନକୁ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ସହପାଠୀ ଭାବରେ ସେ କୃତିତ୍ୱର ସହ ଯେତେବେଳେ ବାରିଷ୍ଟର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ତାରି ଭିତରେ ମଧ୍ୟ ଯେତେବେଳେ ଲଣ୍ଡନରେ ଥିବାବେଳେ ସେ ଓଡ଼ିଆ ଜାତିର ବିକାଶ ପାଇଁ ସମସ୍ତ ବ୍ରିଟିଶ ଶାସନ ନେତୃମଣ୍ଡଳୀ ପାଖରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ ଦାବି କରିଥିଲେ, ଏବଂ ବିଶେଷ କରି ତାଙ୍କର କୀର୍ତ୍ତି ଓ କୃତି ସେ ଯଦି ଚାହିଁଥାନ୍ତେ ପ୍ରଥମ ଓଡ଼ିଆ ବାରିଷ୍ଟର, ସେତେବେଳେ ଉଚ୍ଚ ନ୍ୟାୟାଳୟ କେବଳ ବାରିଷ୍ଟରମାନେ ଓକିଲାତି କରିପାରିବେ। ସେ କଲିକତା, ମାଦ୍ରାସ ଏବଂ ପାଟନାରେ ପ୍ରଚୁର ଅର୍ଥ ପାଇପାରିଥାନ୍ତେ, କିନ୍ତୁ ସେ ଫେରି ଆସିଛନ୍ତି ଓଡ଼ିଶାକୁ, ଏବଂ ଓଡ଼ିଶାକୁ ଫେରି ଆସି ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଏକତ୍ରୀକରଣ ପାଇଁ ଗଞ୍ଜାମରେ ଥିବାବେଳେ ସେ ଉତ୍କଳ ସମ୍ମିଳନୀରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। 1921 ମସିହାରେ ମଞ୍ଜୁଷା, ସୋମପେଟା, ବାରୁଆ, ଜଳନ୍ତର, ଚିକିଲି ଓ ପାରଳାଖେମୁଣ୍ଡି ଆଦି ଅଞ୍ଚଳରେ ସଭାମାନ କରି ଓଡ଼ିଆ ଭାଷୀ ଅଞ୍ଚଳଗୁଡ଼ିକର ମିଶ୍ରଣ ସମ୍ପର୍କରେ ଲୋକଙ୍କୁ ବୁଝାଉଥିଲେ। ବାରିଷ୍ଟର ମିଶ୍ର 1922 ମସିହାରେ ଭାରତ ବ୍ୟବସ୍ଥା ସଭାକୁ ପ୍ରଥମ ଥର ନିର୍ବାଚିତ ହୋଇଥିଲେ। ବ୍ୟବସ୍ଥା ସଭାରେ ବିଭିନ୍ନ ଆଲୋଚନାରେ ଭାଗ ନେଇ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଦିଗରେ ତାଙ୍କର ପ୍ରଚେଷ୍ଟା ସର୍ବଦା ଜାରି ରଖିଥିଲେ। 1931 ମସିହାରେ ଭାରତ ବ୍ୟବସ୍ଥା ସଭାକୁ ସେ ଦ୍ୱିତୀୟବାର ନିର୍ବାଚିତ ହୋଇଥିଲେ। ବ୍ୟବସ୍ଥା ସଭାରେ ସେ ସାଇମନ୍ କମିଶନ ଦ୍ୱାରା ପ୍ରଦର୍ଶିତ ଓଡ଼ିଆ ଭାଷୀ ଅଞ୍ଚଳର ମାନଚିତ୍ରକୁ ବିରୋଧ କରିଥିଲେ। ବାରିଷ୍ଟର ମିଶ୍ରଙ୍କର ଜାତୀୟ ଆନ୍ଦୋଳନରେ ଅବଦାନ ମଧ୍ୟ କିଛି କମ୍ ନଥିଲା। ଏହାଛଡ଼ା 1923 ମସିହା ସେପ୍ଟେମ୍ବର ମାସରେ ଉତ୍କଳ ହେରାଲ୍ଡ ନାମକ ସାପ୍ତାହିକ ଇଂରାଜୀ ପତ୍ରିକାର ସମ୍ପାଦକ ମଧ୍ୟ ଥିଲେ। ନାରୀ ଶିକ୍ଷା ଓ ନାରୀ ଜାଗରଣ ପାଇଁ ତାଙ୍କର ପ୍ରଚେଷ୍ଟା ମଧ୍ୟ ଉଲ୍ଲେଖନୀୟ। ଏହି ଆଜୀବନ ସଂଗ୍ରାମୀଙ୍କର 1933 ମସିହା ସେପ୍ଟେମ୍ବର 19 ତାରିଖରେ ସିମ୍ଲାରେ ଦେହାବସାନ ଘଟିଥିଲା। 144ତମ ଜୟନ୍ତୀ ଅବସରରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଅନ୍ୟତମ ବିନ୍ଧାଣୀ ତଥା ପ୍ରଥମ ଓଡ଼ିଆ ବାରିଷ୍ଟର ଉତ୍କଳରତ୍ନ ବିଶ୍ୱନାଥ ମିଶ୍ରଙ୍କୁ ଅର୍ଗସ୍ ନ୍ୟୁଜ୍‌ର ଗଭୀର ଶ୍ରଦ୍ଧାଞ୍ଜଳି।